2014 2019 ଏବଂ 2022 ମୋର ଭୋଟର ଯଦି ପଦ୍ମପୁର ପଦ୍ମପୁରର ଯଦି ଭୋଟ ଆକଳନ କରିବେ ତାହେଲେ ପାଖାପାଖି କଂଗ୍ରେସ ଭୋଟ ଯେଉଁ ସମୟରେ 2014 କଂଗ୍ରେସ ଭୋଟ ରଖିଲା 2019 ବି ତା ଭୋଟ କଂଗ୍ରେସ ରଖିଲା 2022 ପାଖାପାଖି 32,000 19 32,000 ଭୋଟ ଥିଲା 19-14 ବି କଂଗ୍ରେସ ଭୋଟ ରଖିଛି କିନ୍ତୁ 22 କଂଗ୍ରେସ ଭୋଟ କୁଆଡ଼େ ଗଲା 22 ପାଖାପାଖି 29,000 ଭୋଟ କଂଗ୍ରେସର ଗାୟବ ହୋଇଗଲା ଗାୟବ ହେଲା କୁଆଡ଼େ ଗଲା ଏବଂ ମୁଁ ତ କହୁଛି ଯେ ମାଣ୍ଡସିଲରେ ହିଁ ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଯେହେତୁ ନବ ଦାସ କଂଗ୍ରେସର ପୁରୁଣା ନେତା ଥିଲେ ନବ ଦାସଙ୍କ ସହ 3 ଘଣ୍ଟା ଆଲୋଚନା ହୋଇଛି ଏବଂ କଂଗ୍ରେସ ଦଳର କେଉଁ ଜାଗାରେ କିଏ ଅଛନ୍ତି କିଏ କେତେ ଟଙ୍କାରେ କାହାକୁ ପାଖକୁ ପଇସା ପହଞ୍ଚିବ ସେମାନେ କେମିତି କଂଗ୍ରେସ ଭୋଟକୁ ବିଜେଡ଼ିକୁ ପ୍ରଭାବିତ କରିବେ ପୁରା ତାଲିକା ପ୍ରସ୍ତୁତ ହୋଇଛି ନେତାଙ୍କ ସହ ତ ଡିଲ୍ ହେଲା ତାପରେ ତାଙ୍କ ଜରିଆରେ କଂଗ୍ରେସର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା ପାଖାପାଖି 150-150 ଜଣ କଂଗ୍ରେସ କର୍ମୀଙ୍କ ତାଲିକା ହୋଇକି ପଇସା ଗଲା ଏବଂ ସେମାନେ କଂଗ୍ରେସ ଭୋଟକୁ ଡାଇଭର୍ଟ କଲେ ନହେଲେ ମୋର ତ ବିଜୟ ହୋଇଛି ମୁଁ ତ ଆଜି ବି କହୁଛି ନୈତିକ ବିଜୟ ମୋର ହୋଇଛି ଭୋଟରେ ମୁଁ ହାରିଯାଇଛି କିନ୍ତୁ ମୋର ନୈତିକ ବିଜୟ ହୋଇଛି କଂଗ୍ରେସର ଭୋଟ ଚାଲିଗଲା ଏବଂ ଆପଣଙ୍କର 8,000 ଭୋଟ ଖଣ୍ଡେ ମୁଁ ଏବେ ବି କହୁଛି ଯେଉଁ ଜାଗାରେ ପୋଲିସକୁ ଧରିକି ଏମାନେ ଆମର ଏଜେଣ୍ଟମାନଙ୍କୁ ଭୟଭୀତ କରିକି 8,000 ଭୋଟ ଖଣ୍ଡେ ଜବରଦସ୍ତି ଭୋଟ ପୁଲିଂ କରାଇଛନ୍ତି ଆପଣ ଭୋଟ ଭୋଟ ବାଡ଼େଇ ଦେଇଛନ୍ତି 8,000 ଭୋଟ ଖଣ୍ଡେ ଯେଉଁଟା ଲୋକେ ଭୋଟ ଦେଇନାହାନ୍ତି ଏସବୁ ଆକଳନ କରିବେ ବୋଲେ ସେ ଆକଳନରେ ବିଜେଡି ଆଗରେ ଅଛି ପଦ୍ମପୁର ମଡେଲ କଥା ଯେଉଁ ମଡେଲ କଥା ବିଜୁ ଜନତା ଦଳ ଲୋକେ କହୁଛନ୍ତି ପଦ୍ମପୁର ମଡେଲ କ'ଣ କେଉଁ ମଡେଲର ଆଧାରରେ ଜିତିଲେ ସେମାନେ ଓଡ଼ିଶାବାସୀଙ୍କୁ କହନ୍ତୁ ମଡେଲ କ'ଣ ମଡେଲ ବହୁତଟେ କାମ କଲା ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଭୋଟ କିଣିନାହାନ୍ତି ଗୋଟିଏ ଭୋଟକୁ 1,000 ଟଙ୍କା କିଣିଛନ୍ତି ସେ ମଡେଲ ବୋଧେ ଲାଗୁ କରିବେ କଂଗ୍ରେସ ଭୋଟକୁ ହାତେଇଛନ୍ତି ସେ ମଡେଲ ବୋଧେ ଲାଗୁ କରିବେ ମୁଖ୍ୟମନ୍ତ୍ରୀ 1,000 ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଲକ୍ଷ୍ମଣରେ ବ୍ଲକ କରିବୁ ବୋଲି ପ୍ରତିଶ୍ରୁତି ଦେଲେ ପାଇକମାଲ ଏନ୍ଏସି କରିବୁ ଜିଲ୍ଲା କରିବୁ ଇମ୍ପୋର୍ଟ ସବସିଡି ସବୁ ଚାଷୀଙ୍କୁ ଦେବୁ ଏଇଟା ତାଙ୍କର ବୋଧେ ମଡେଲ ଏବଂ ବୁଥ କ୍ୟାପଚର କରିବା ଏଇଟା ବୋଧେ ମଡେଲ ବୋଧେ ସେଇ ମଡେଲ ସେମାନେ ଅପଣାଉଛନ୍ତି କିନ୍ତୁ ମୁଁ ଭୟଭୀତ ନୁହେଁ ପଦ୍ମପୁରର ଲୋକେ ଏବେ ଆଜି ପର୍ଯ୍ୟନ୍ତ ମୋ ସହ ଅଛନ୍ତି ମୁଁ ପଦ୍ମପୁରବାସୀଙ୍କ ସହ ଅଛି ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ପୁଣି ପଦ୍ମପୁରବାସୀ ନିଷ୍ପତ୍ତି ନେବେ ଭିତରେ ଯେଉଁ ବୈଠକ ହେଲା ସେ ବିଷୟରେ ତ କହିବି ନାହିଁ କିନ୍ତୁ ଅନେକ ବିଷୟରେ ଆଲୋଚନା ହୋଇଛି ସେ ବିଷୟ ଭିତରୁ ସେଇଟା ଗୋଟେ କଥା ଏବଂ ପାର୍ଟି ବି ତର୍ଜମା କରୁଛି ଏବଂ ସାରା ଓଡ଼ିଶାର ଲୋକେ ଜାଣିଛନ୍ତି ପଦ୍ମପୁରର ଲୋକେ ଜାଣିଛନ୍ତି ମୁଁ କହୁଛି ଏ କଥା ନୁହଁ ସାରା ପଦ୍ମପୁରର ଲୋକେ ଜାଣିଛନ୍ତି କଂଗ୍ରେସ ଭୋଟ କେମିତି ଡିଲ୍ ହୋଇକି ଚାଲିଗଲା ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି ଯେ ଆମେ କେଉଁ ବିନ୍ଦୁ ଆମର ହାରିବାର କାରଣ କ'ଣ ବିଜୁ ଜନତା ଦଳ ଜିତିବାର କାରଣ କ'ଣ ସେ ସବୁ ବିଷୟରେ ଆଲୋଚନା ତର୍ଜମା ହୋଇଛି।